ଡାକ୍ତର ସୁମିତ ଏବଂ ତପସ୍ୱିନୀ ବିବାଦର ହେଉନି ଅନ୍ତ। ସ୍ୱାମୀଙ୍କୁ ପାଇବା ପାଇଁ ଶ୍ୱଶୁର ଘର ଆଗରେ ସ୍ତ୍ରୀଙ୍କ ଧାରଣା ଜାରି। ଶୀତ କାକରରେ ରାତି ବିତାଇବା ସହିତ ଧାରଣାସ୍ଥଳରେ ରୋଷେଇ କଲେ ତପସ୍ୱିନୀ। ଏକା ଜିଦ୍ ସୁମିତ ମୋର, ନହେଲେ ଜାରି ରହିବ ଧାରଣା। ସେପଟେ ଡିମ୍ପଲଙ୍କ ସପୋର୍ଟରେ ବାହାରିଲେଣି ବ୍ରହ୍ମପୁରବାସୀ। ଆସନ୍ତାକାଲି ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ଅପେକ୍ଷା। ସେଇଠି ରନ୍ଧାବଢ଼ା, ସେଇଠି ଖିଆପିଆ, ସକାଳୁ ସଞ୍ଜ ହାଡ଼ଭଙ୍ଗା ଜାଡ଼ରେ ତମ୍ବୁ ତଳେ ତପସ୍ୱିନୀଙ୍କ ତପସ୍ୟା। ଏଥର ଟିକେ କଠୋର ହୋଇଛନ୍ତି, ଯେପର୍ଯ୍ୟନ୍ତ ଶ୍ୱଶୁର ଘରେ ଏଣ୍ଟ୍ରି ମିଳିନି ସେ ଯାଏଁ ଏମିତି ବସି ରହିବେ ଘର ବାହାରେ, ଯେପର୍ଯ୍ୟନ୍ତ ମିଳିନି ସିନ୍ଦୁରର ଅଧିକାର ସେ ଯାଏଁ ହଟିବାକୁ ନାରାଜ। ଡାକ୍ତର ସ୍ୱାମୀ ସୁମିତିକୁ ପାଇବାକୁ ତପସ୍ୱିନୀ ଦାସ ଓରଫ ଡିମ୍ପଲ ଏବେ ନଛଡ଼ ବନ୍ଧା। ଡିମ୍ପଲଙ୍କ ପାଇଁ ଚୁଲି ଜାଳେଣୀ ସହ ଆସିଛି ହଣ୍ଡାହାଣ୍ଡି। ଶ୍ୱଶୁର ଘର ଆଗରେ ରୋଷେଇ କରି ଖାଇବା ପାଇଁ ପ୍ରସ୍ତୁତ ଡିମ୍ପଲ, ଏଥିପାଇଁ ମାଟି ଚୁଲା ସହ ଜାଳେଣୀ ଏବଂ ରୋଷେଇ ପାଇଁ ସମଗ୍ର ସାମଗ୍ରୀ ରହିଛି ଡିମ୍ପଲଙ୍କ ନିକଟରେ। ଜାଡ଼ ଶୀତରେ ସାରା ରାତି ଥରି ଥରି ଶ୍ୱଶୁର ଘର ଆଗରେ ପଡ଼ି ରହିଛନ୍ତି ଡିମ୍ପଲ। ନ୍ୟାୟ ନ ମିଳିବା ଯାଏ ଏମିତି ପଡ଼ି ରହିବେ ବୋଲି କହିଛନ୍ତି ଡିମ୍ପଲ। ମୁଁ ଚାହୁଁଛି କାଲି ବିଶେଷ କରି ମେନ୍ ଅର୍ଡ଼ର୍ର ଶୁଣାଣି ହେଇଯାଉ, ନହେଲେ ମୋତେ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଯେତେ ପର୍ଯ୍ୟନ୍ତ ମୋର ଅଧିକାର ମୋତେ ନ ମିଳିଛି, ସେତେ ପର୍ଯ୍ୟନ୍ତ ମୁଁ ଏମିତି ଏଇଠି ହିଁ ରହୁଥିବି ଆଉ ମୋ ଲଢ଼େଇ ପ୍ରମିଳା ମାଙ୍କ ସହିତ ଜାରି ରଖିଥିବି। କେତେଦିନ ବାହାରୁ ରୋଷେଇ କରିକି ଖାଇବି? ଆଉ ଗ୍ୟାସ୍ ଚୁଲି ତ ଆଣିକି ରଖିପାରିବିନି, ଆଉ ଷ୍ଟୋଭ୍ ଯେଉଁଟାକି ହେଉଛି ଡେଞ୍ଜର ପୁରା, ରଖି ହେବନି। କାଠ ଚୁଲି ତ ମୋତେ ମାଆ ରୋଷେଇ କରିବା ଶିଖେଇଦେବେ, ମୁଁ ମାଆଙ୍କ ପାଇଁ ମୋ ପାଇଁ ରୋଷେଇ କରିକି ଆମେ ଜଣେ ମିଶିକି ଖାଇବୁ ଏଠି। ଆଉ କିଟିମିଟିଆ ହେଇଗଲାଣି ଡିମ୍ପଲଙ୍କ କେସ୍। ଡିମ୍ପଲ ଶ୍ୱଶୁର ଘର ସାମ୍ନାରେ ଶୀତ କାକରରେ ଅହରାତ୍ର ଧାରଣାରେ ପଡ଼ିଛନ୍ତି। ଏପଟେ ପୋଲିସ ବି ଡାକ୍ତର ବାବୁଙ୍କ ଘରକୁ ଆସୁଛି, ହେଲେ ସୁମିତ ଫେରାର। ଅନ୍ୟପଟେ ଡିମ୍ପଲଙ୍କ ଏକା ଜିଦ୍ ସୁମିତ ମୋର, ନହେଲେ ଏମିତି ଧାରଣାରେ ବସିଥିବି। ବର୍ତ୍ତମାନ ବ୍ରହ୍ମପୁରବାସୀ ଡିମ୍ପଲଙ୍କ ସପୋର୍ଟରେ ବାହାରିଲେଣି, 20 ତାରିଖକୁ ଅପେକ୍ଷା କରିଛନ୍ତି, କ'ଣ ଆସୁଛି ରାୟ। ଏଠି ପ୍ରଶ୍ନ କାହିଁକି ରୁଚା ଯାଉଛି ସୁମିତଙ୍କ ଠିକଣା, ବାସ୍ତବରେ ସୁମିତ କେଉଁଠି ଅଛନ୍ତି, ବାଲିସିରା ସ୍ଥିତ ବନ୍ଧୁ ଘରେ ନା ବ୍ରହ୍ମାନଗର ସ୍ଥିତ ନିଜ ଘରେ। ସେପଟେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଶୁଣାଣି ଉପରେ ତପସ୍ୱିନୀଙ୍କ ସମେତ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।